ମନୁଷ୍ୟକୃତ ଘାଇର ମଣିଷ କିଏ? ଘାଇ ନିକଟରେ ପହଞ୍ଚିଲା ଭିଜିଲାନ୍ସ ଟିମ୍। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ସରଜମିନ୍ ତଦନ୍ତ ଆରମ୍ଭ। ଗତବର୍ଷ ଅଗଷ୍ଟ 28 ତାରିଖରେ ଘଟିଥିଲା ଅଘଟଣ। ବିଜେଡି ବିଧାୟକ ତାଙ୍କ ଜେଇ ମାମୁଙ୍କ ବିରୁଦ୍ଧରେ ଅଭିଯୋଗ। ପ୍ରଫେସର ସଞ୍ଜୟ କୁମାର ନାୟକ ହେଲେ ରେଭେନ୍ସା କୁଳପତି। ପ୍ରଫେସର ନାୟକଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟପାଳ। ବର୍ତ୍ତମାନ ଚେନ୍ନାଇ ସିପେଟ୍ର ମହାନିର୍ଦ୍ଦେଶକ ଅଛନ୍ତି ପ୍ରଫେସର ନାୟକ। ହାତୀ ଉପଦ୍ରବକୁ ନେଇ ହଟହଟା ହେଲେ ବିଧାୟିକା। ଚଲାଇ ଚଲାଇ ନେଲେ ଆନ୍ଦୋଳନରତ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଅଭାବନୀୟ ଘଟଣା। ଗତକାଲି 23 ଟିକିଆ ଝାଡ଼ଖଣ୍ଡୀ ହାତୀ ରଚିଥିଲେ ଆତଙ୍କ। ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା। 2 ଘଣ୍ଟା ମଧ୍ୟରେ ହେବ ପରୀକ୍ଷା। ସରିଛି 1/3 ଫର୍ମ ଫିଲ୍ଅପ୍ ପରୀକ୍ଷା। ଦେବେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଅନ୍ୟ ସ୍କୁଲର ଶିକ୍ଷକ ରହିବେ ପରୀକ୍ଷା ନିରୀକ୍ଷକ। ବିଅଙ୍କୁ ଖୁସି କରିବାକୁ ସ୍କୁଲରେ ମଦମାଂସର ଆସର। ପ୍ରଶିକ୍ଷଣ ଶିବିରରେ କରୋନା କଟକଣାର ଉଡ଼ିଲା ଧଜିଆ। କୋରାପୁଟ ନାରାୟଣପାଟଣା ପିପଳପଦର ସ୍କୁଲରେ ଅଭାବନୀୟ ଦୃଶ୍ୟ। ଶିକ୍ଷକ ଆୟୋଜକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ଥାନା ପରିସରରେ କଟିଲା ବିଜେପି ନେତାଙ୍କ ରାତି। ସରକାର ଧାନ ଉଠାଇବା ନିଷ୍ପତ୍ତି ନ ନେବା ଯାଏ ଥାନା ନ ଛାଡ଼ିବାକୁ ନିଷ୍ପତ୍ତି। ଭେଟିବାକୁ ଆସିଲେନି ଆରଡିସି କିମ୍ବା ଜିଲ୍ଲାପାଳ। ଗତକାଲିଠୁ ଜିଦ୍ରେ ଅଟଳ ବିଜେପି ନେତୃବୃନ୍ଦ। କର୍ଣ୍ଣାଟକର ଶିବମୋଗାରେ ବିସ୍ଫୋରଣ। ରେଳବାଇ କ୍ରସର ସ୍ଥଳରେ ଡିନାମାଇଟ୍ ବିସ୍ଫୋରଣରେ 8 ମୃତ। ଆଖପାଖ ଘରର ଝରକା କାଚ ଭାଙ୍ଗି ଚୁର୍ମା। ରାସ୍ତାଘାଟରେ ବି ଫାଟ। ଆଇପିଏଲ୍ରେ ଚମକିବେ ଓଡ଼ିଆ ଖେଳାଳି। ବିସିସିଆଇକୁ 6 ଓଡ଼ିଆ ଖେଳାଳିଙ୍କ ନାଁ ସୁପାରିଶ କଲା ଓସିଏ। ଫେବୃଆରୀ 3ୟ ସପ୍ତାହରେ ହୋଇପାରେ ଅକ୍ସନ। 196 କୋଟି ଖର୍ଚ୍ଚ କରିବେ 8ଟି ଟିମ୍।